नमस्कार मुझे संध्या आपको स्वागत करुच आम ओडिया चैनल ओडिशा जॉब को। तो बंधु आज क्लास में चर्चा करिया फास्ट इन ओडिशा। तो ये टाइप आप क्वेश्चन आप यूजुअली एग्जाम देखी थे जोटा आप यूजुअली वन टू टू मार्क आपच एंड एव्री आपड़ा जहां भी कंप्लीट एग्जाम आपको उठा सबुति आपको ये टाइप क्वेश्चन आसे ओडिशार प्रथम व्यक्ति किए थे ओडिशार प्रथम ऑर्गेनाइजेशन कौन थी कि ओडिशार प्रथम प्लेस कौटा था। तो ये टाइप क्वेश्चन आप देखते बहुत सारा अच्छी ओडिशार एंड रेगुलरली आपको एग्जाम आसूसी। तो ये पर्टिकुलर वीडियो में कौन करना आपको सब जितकी आप कैटेगरी अच्छी सब कैटेगरी को डिवाइड कर देती सो दैट आपको मन रखे इजी रहा बेसी किसी ना मात्र 50 to 60 आपके ये जिस मन रखा पड़ा जो आप 10 to 20 मिनट भितर आपको भिडियो तो आप जस्ट फास्ट लास्ट पर्यटन देखते सो दैट आप जहां भी आपको 1-2 मार्क रही आप पूरा ये मार्क सिक्योर करेंगे। तो चलांतु कौन टाइम वेस्ट न करी डायरेक्टली आम फास्ट टॉपिक को जीवा। देखो फास्ट रही आप पॉलिटिक्स। तो पॉलिटिक्स रे ओडिशा फास्ट किए थे विषय में चर्चा करवा। देखो फास्ट जो पचार कि फास्ट चीफ मिनिस्टर किंबा प्राइम मिनिस्टर किए थी ओडिशा। ओके तो देखो प्रीवियसली आपको जो मैंने ओडिशा जो जनरल अवेयरनेस क्लास मोर देखी थे मुझे आपको क्लीयरली बुझी थी कि आपड़ा इंडिया आप इंडिपेंडेंस पाई ना से समय ओडिशा जी आपर चीफ मिनिस्टर था यूजुअली प्राइम मिनिस्टर कहा जाता। ओके जो इंडिया इंडिपेंडेंस पाला ही प्राइम मिनिस्टर पदवीटा हटिकी से चीफ मिनिस्टर कहा। तो सही लिखी ओडिशा प्रथम चीफ मिनिस्टर कि प्राइम मिनिस्टर भी कही पारा किए थे। तो राइट आंसर कौन कृष्णचंद्र गजपति। ओके मनखंता से कहते ओडिशा फास्ट चीफ मिनिस्टर किए थे आफ्टर इंडिपेंडेंस। देखो जो आप इंडिया इंडिपेंडेंस पाला प्राइम मिनिस्टर पदवी हटिगला को मैंने आसे चीफ मिनिस्टर मैंने आसे। ओके तो देखो से आप इंडिया इंडिपेंडेंस पाला प्रथम चीफ मिनिस्टर किए थे प्रथम मुख्यमंत्री किए थे राइट आंसर कौन डॉक्टर हरेकृष्ण महताब। डॉक्टर हरेकृष्ण महताब हेले ओडिशा इंडिपेंडेंट इंडिया इंडिपेंडेंट ओडिशा फास्ट चीफ मिनिस्टर। ओके तापर से कहते फास्ट गवर्नर। देखो ये आप इंडिया इंडिपेंडेंस पाई ना से समय से पचार कि ओडिशा फास्ट गवर्नर किए थे आप जानते 1936 ओडिशा गोटे स्वतंत्र प्रदेश होता। तो सही समय ओडिशा फास्ट गवर्नर किए थे तो सार जो राइट आंसर है राइट आंसर है कौन सार जॉन ऑस्टिन हबाक। ओके सार जॉन ऑस्टिन हबाक। नेक्स्ट क्वेश्चन मुझे करवा। देखो नेक्स्ट से कहते कि फास्ट गवर्नर ऑफ इंडिया जो आप फास्ट गवर्नर जी इंडियान थे राइट आंसर है कौन चंदुलाल माधवलाल त्रिवेदी। चंदुलाल माधवलाल त्रिवेदी सी कौन थे सी इंडिया इंडिपेंडेंस पाइबा पूर्व भी आम कौन थे गवर्नर थे बट सी आपर कौन थे फास्ट इंडियान थे जेकि ओडिशा जन गवर्नर होती। ओके नेक्स्ट है से कहते फास्ट गवर्नर जो आप इंडिया इंडिपेंडेंस पाइला जो इंडिया इंडिपेंडेंस पाइला ओडिशा प्रथम गवर्नर किए थे राइट आंसर कौन कैलाशनाथ काटचू। कैलाशनाथ काटचू। तो आपड़ यहाँटा नेम को बहुत भलसे मन रखी दिखाँ एग्जाम रिपीटेडली आपर ये क्वेश्चन आप आसो ही आसो। नेक्स्ट स्लाइड को मूव करवा। ओके नेक्स्ट स्लाइड अच्छे आप फास्ट सेंट्रल मिनिस्टर ऑफ ओडिशा। सेंट्रल मिनिस्टर आप बुझीपे जो मैंने आपर केन्द्रमंत्री। ओके ओडिशा रु प्रथम केन्द्रमंत्री किए होते तो राइट आंसर कौन डॉक्टर हरेकृष्ण महताब। डॉक्टर हरेकृष्ण महताब आम कौन से फास्ट चीफ मिनिस्टर होते आम इंडिया इंडिपेंडेंस पाला। ओके ओडिशा फास्ट चीफ मिनिस्टर होते इंडिया इंडिपेंडेंस पाई सारा। नेक्स्ट है कि फास्ट ओडिया लोकसभा स्पीकर आप जानते पार्लियामेंट दुटा हाउस अच्छी आप राज्यसभा लोकसभा। तो लोकसभा जी स्पीकर जी फास्ट ओडिया स्पीकर किए लोकसभा रवि राय। ओके नेक्स्ट क्वेश्चन से कहते फास्ट वुमेन चीफ मिनिस्टर। ओडिशा रा फास्ट महिला चीफ मिनिस्टर किए थे मुख्यमंत्री किए थे समस्त जानते हैं श्रीमती नंदिनी शतपथी थे श्रीमती नंदिनी शतपथी थे। नेक्स्ट कहते कि फास्ट चीफ जस्टिस ऑफ सुप्रीम कोर्ट आम जो रहा सर्वोच्च न्यायालय। सर्वोच्च न्यायालय प्रथम ओडिया चीफ जस्टिस किए थे राइट आंसर कौन रंगनाथ मिश्र। राइट आंसर कौन रंगनाथ मिश्र। ओके नेक्स्ट से क्वेश्चन कहते कि फास्ट चीफ जस्टिस ऑफ ओडिशा हाईकोर्ट। देखो फास्ट आप सुप्रीम कोर्ट कही पचार कौन ओडिशा हाईकोर्ट आम जो रहा ओडिशा आमर जो उच्च न्यायालय रही कटक तार आपर प्रथम चीफ जस्टिस किए थे तो राइट आंसर कौन बीरकिशोर राय। बीरकिशोर राय। बीरकिशोर राय। ओके नेक्स्ट स्लाइड को मूव करवा। देखो आम पॉलिटिक्स जो स्लाइड था प्रथम से कभर करते पढ़िया कि न्यूज पेपर एंड मैगजीन्स भेरी भेरी इंपोर्टेंट। तो देखो ये क्वेश्चन से आपको फास्ट कहते फास्ट न्यूज पेपर से कहते ओडिशा रा प्रथम न्यूज पेपर कौटा राइट आंसर है उत्कल दीपिका। ओडिशा रा प्रथम न्यूज पेपर है कौन उत्कल दीपिका। बट एक गोटे ट्विस्ट अच्छी जी आपको पचार कि फास्ट डेली न्यूज पेपर। देखो फास्ट न्यूज पेपर अलग फास्ट डेली न्यूज पेपर। डेली न्यूज पेपर आप रेगुलरली आसो बट आप जो इनिशियल जो न्यूज पेपर आसाला से इरेगुलर इंटरवल आसाला देखें आज आसाला मैसे पर आस दुमास पर आसो यही टाइप रही आपको उत्कल दीपिका आसूला किंतु आपंकर जो फास्ट डेली न्यूज पेपर प्रत्येक दिन जमी आप करेंटली आप जमी न्यूज पेपर आसमी आप प्रत्येक दिन कौन न्यूज पेपर आसूला फास्ट जोड़ा से दैनिक आशा आप नेम्रु जानपारे नेम्रु आप जानपारे देखिपे डेली न्यूज पेपर वन सेकेंड। ओके ये देखिपे आप कौन लिखा ही आप डेली न्यूज पेपर। डेली न्यूज पेपर दैनिक डेली मैंने कौन प्रतिदिन से दैनिक। ओके तो आप ट्रिकटा को आप मन रखिए आप एग्जाम अटेम्प्ट करेंगे यदि आप पचार कि फास्ट न्यूज पेपर। फास्ट न्यूज पेपर है उत्कल दीपिका यदि फास्ट डेली न्यूज पेपर आप दैनिक आशा। ओके
ତାପରେ ପୁଚ କି ଫାଷ୍ଟ ଓଡ଼ିଆ ମାଗାଜିନ୍, ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଲା ଆପଣଙ୍କର ବୋଧ ଦାଇନୀ, ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଲା ଆପଣଙ୍କର ବୋଧ ଦାଇନୀ ଓକେ। ତାପରେ କହୁଛି ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍, ଯୋଉଠି ଆପଣଙ୍କର ପ୍ରିଣ୍ଟିଂ ହେଉଛି, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କୋଉଟା ଓଡ଼ିଶାର ସେଟା ହେଲା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଲା ଆପଣଙ୍କର ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ ଫାଷ୍ଟ ଓଡ଼ିଆ ପିରିଓଡ଼ିକାଲ, ପିରିଓଡ଼ିକାଲଟା ବି ଆପଣଙ୍କର ଗୋଟେ ଟାଇପ୍ର ଜର୍ନାଲ, ଗୋଟେ ଟାଇପ୍ର ଆପଣଙ୍କ ନ୍ୟୁଜ୍ ପେପର ମାଗାଜିନ୍ କହିପାରିବା। ତ ସେଟା ହେଲା କ'ଣ ଓଡ଼ିଶାର ଫାଷ୍ଟ ପିରିଓଡ଼ିକାଲ, ସେଟା ହେଲା ଆପଣଙ୍କର କ'ଣ ଜ୍ଞାନ ଋଣ, ଜ୍ଞାନ ଋଣ ଓକେ। ନେକ୍ସଟ ସ୍ଲାଇଡ୍କୁ ଯିବା, ଏବେ ଫେମସ ପର୍ସନାଲିଟିଙ୍କ ବିଷୟରେ କିଛି ପଢ଼ିବା, କିଛି ଜଣାଶୁଣା ଲୋକଙ୍କ ବିଷୟରେ। ତ ଫାର୍ଷ୍ଟ ସେ କହୁଛି କି ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିଏ ଥିଲେ, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିଏ ଥିଲେ, ସମସ୍ତେ ଜାଣିଥିବେ ରାଇଟ୍ ଆନ୍ସର ମଧୁସୂଦନ ଦାସ ମଧୁବାବୁ, ସମସ୍ତେ ଜାଣିଥିବେ ଓକେ। ଫାର୍ଷ୍ଟ ଆମ୍ବାସଡର ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଆମ୍ବାସଡର କିଏ ଥିଲେ ଯିଏକି ଫରେନ୍ କଣ୍ଟ୍ରିକୁ ଯାଇଛନ୍ତି ଆଜ୍ ଏ ଆମ୍ବାସଡର, ତ ରାଇଟ୍ ଆନ୍ସର କ'ଣ ହେଲା, ଲଲିତେନ୍ଦୁ ମାନସିଂ, ଲଲିତେନ୍ଦୁ ମାନସିଂ। ନେକ୍ସଟ କହୁଛି ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର, ଅଟୋବାୟୋଗ୍ରାଫି ମିନ୍ସ ନିଜ ଆତ୍ମକଥା ଯିଏ ଲେଖେ ସେଟାକୁ ଆପଣଙ୍କୁ କ'ଣ କୁହାଯାଏ, ତାଙ୍କୁ ଅଟୋବାୟୋଗ୍ରାଫି କୁହାଯାଏ ଓକେ। ଓକେ ତ ସେ କହୁଛି ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ଥିଲେ, ଫକୀରମୋହନ ସେନାପତି, ଫକୀରମୋହନ ସେନାପତି ନିଜର ଆତ୍ମକଥା ଲେଖିଛନ୍ତି ପ୍ରଥମ ଥର ପାଇଁ ଓଡ଼ିଶାରେ ଓକେ। ଏବେ କହୁଛି ଫାର୍ଷ୍ଟ ଓଡ଼ିଆ ପୋଏଟ, ଫାର୍ଷ୍ଟ ଓଡ଼ିଆ ପୋଏଟ କିଏ ଥିଲା, ଯାହାକୁ କ'ଣ କୁହାଯାଏ, ଆଦିକବି ସାରଳା ଦାସ, ସମସ୍ତେ ଜାଣିଥିବେ ଆଦିକବି ସାରଳା ଦାସଙ୍କୁ ଓକେ। ଆଦିକବି ସାରଳା ଦାସଙ୍କର ଗୋଟେ ଅନ୍ୟ ନାମ ବି ଅଛି, ମୁଁ ଆପଣଙ୍କୁ କହୁଛି, ଆପଣ ସେଟା କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ ଆଦିକବି ସାରଳା ଦାସଙ୍କର ଅନ୍ୟ ନେମ୍ କ'ଣ, ତାଙ୍କର ଯୋଉ ତାଙ୍କୁ ଅନ୍ୟ ଆଉ କ'ଣ ଉପାଧି ଦିଆଯାଇଛି। ନେକ୍ସଟ ହେଲା ଆପଣଙ୍କର ଫାର୍ଷ୍ଟ ମାର୍ଟିର୍ ଅଫ୍ ଓଡ଼ିଶା, ତାଙ୍କ ନାଁ ହେଲା କ'ଣ, ଜୟକୃଷ୍ଣ ମହାପାତ୍ର, ଫାର୍ଷ୍ଟ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦ କିଏ, ଓଡ଼ିଶାର ପ୍ରଥମ ଶହୀଦ ହେଲେ ଆପଣଙ୍କର ଜୟକୃଷ୍ଣ ମହାପାତ୍ର। ଜୟକୃଷ୍ଣ ମହାପାତ୍ର ଆପଣ ଜାଣିନଥିବେ ବଟ୍ ସମସ୍ତେ ଜୟରାଜ ଗୁରୁଙ୍କୁ ଜାଣିଥିବେ ଓକେ। ତ ମନେ ରଖନ୍ତୁ ଜୟକୃଷ୍ଣ ମହତାବ, ସରି, ଜୟକୃଷ୍ଣ ମହାପାତ୍ର ଯିଏ, ସେ ହିଁ ଆପଣଙ୍କର ହେଲେ ଜୟରାଜ ଗୁରୁ ଓକେ। ଜୟକୃଷ୍ଣ ମହାପାତ୍ର ଯିଏ, ସେ ହିଁ ହେଲା ଆପଣଙ୍କର ଜୟରାଜ ଗୁରୁ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା ଓକେ। ଏବେ ହେଲା ଏଣ୍ଟରଟେନମେଣ୍ଟ ଟପିକ୍ ପଢ଼ିବା, ଦେଖନ୍ତୁ ଏଣ୍ଟରଟେନମେଣ୍ଟ ଯେଉଁଥିରେ ଆପଣଙ୍କ ବେସିକାଲି ସିନେମା ବିଷୟରେ ରହିବ, ମୁଭି ବିଷୟରେ ରହିବ। ତ ସେ କହୁଛି ଫାର୍ଷ୍ଟ ଓଡ଼ିଆ ମୁଭି, ଫାର୍ଷ୍ଟ ଓଡ଼ିଆ ଫିଲ୍ମ, ଫାର୍ଷ୍ଟ ଓଡ଼ିଆ ଫିଲ୍ମ ହେଲା ଆପଣଙ୍କର ସୀତା ବିବାହ ଓକେ। ଫାର୍ଷ୍ଟ ଓଡ଼ିଆ ମୁଭି କ'ଣ, ସୀତା ବିବାହ, ଯେଉଁଟା ଆପଣଙ୍କର 1936 ହେଇଥିଲା, ଯେବେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ତାପରେ କହୁଛି ଫାର୍ଷ୍ଟ ଓଡ଼ିଆ କଲର୍ ମୁଭି, ଦେଖନ୍ତୁ ଏଇଟା ଫାର୍ଷ୍ଟ ଇନିସିଆଲି ଆପଣଙ୍କର କ'ଣ ଆସୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା, ପରେ ଆପଣଙ୍କର କ'ଣ ଆସିଲା, କଲର୍ ମୁଭି ଆସିଲା। ତ ସେଟା ହେଲା କ'ଣ, ଗପ ହେଲେ ବି ସତ, ଗପ ହେଲେ ବି ସତ, ଯେଉଁଟାକି ଆପଣଙ୍କ 1976 ଆସି 40 ବର୍ଷ ପରେ, ସେଟା ହେଲା ଆପଣଙ୍କର ଫାର୍ଷ୍ଟ ଓଡ଼ିଆ କଲର୍ ମୁଭି। ତାପରେ କହୁଛି ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଟୁ ରିସିଭ୍ ଏ ନ୍ୟାସନାଲ ଆୱାର୍ଡ, ଆପଣ ଜାଣିଥିବେ ନ୍ୟାସନାଲ ଆୱାର୍ଡ ଦିଆଯାଏ। ତ ଫାର୍ଷ୍ଟ ଓଡ଼ିଆ ମୁଭି ଟୁ ରିସିଭ୍ ଏ ନ୍ୟାସନାଲ ଆୱାର୍ଡ, ସେଟା ହେଲା ଆପଣଙ୍କର କ'ଣ, ଶ୍ରୀ ଲୋକନାଥ, ଶ୍ରୀ ଲୋକନାଥ 1960 ଓଡ଼ିଶାର ପ୍ରଥମ ମୁଭି ଭାବରେ ଆପଣଙ୍କର ନ୍ୟାସନାଲ ଆୱାର୍ଡ ପାଇଥିଲା। ତାପରେ କହୁଛି ଫାର୍ଷ୍ଟ ଫିଲ୍ମ ଷ୍ଟୁଡିଓ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡିଓ କେଉଁଟା, ସେଟା ହେଲା ଆପଣଙ୍କର କଳିଙ୍ଗ ଷ୍ଟୁଡିଓ, ଯେଉଁଟାକି ଆପଣଙ୍କର ଅଛି ଭୁବନେଶ୍ୱରରେ, କଳିଙ୍ଗ ଷ୍ଟୁଡିଓ ଭୁବନେଶ୍ୱରରେ ଆପଣଙ୍କର ଯେଉଁ ରହିଛି କ'ଣ, ଯେଉଁଟା ଆପଣଙ୍କର ହେଇଥିଲା କ'ଣ, ଓଡ଼ିଶାର ଫାର୍ଷ୍ଟ ଫିଲ୍ମ ଷ୍ଟୁଡିଓ। ନେକ୍ସଟ କହୁଛି ଫାର୍ଷ୍ଟ ସିନେମା ହଲ୍ ଇନ୍ ଓଡ଼ିଶା, ଆପଣ ସମସ୍ତେ ଜାଣିଥିବେ ସିନେମା ହଲ୍, ଫାର୍ଷ୍ଟ ସିନେମା ହଲ୍ ଓଡ଼ିଶା କେଉଁଟା, ଓଡ଼ିଶାର କେଉଁଟା, ସେଟା ହେଲା ଶ୍ରୀ ସୀତାରାମ ବିଳାସ ଟକିଜ, ଶ୍ରୀ ସୀତାରାମ ବିଳାସ ଟକିଜ, ଆପଣ ତାକୁ ମନେ ରଖିପାରିବେ, SSBT, ଶ୍ରୀ ସୀତାରାମ ବିଳାସ ଟକିଜ, ଯେଉଁଟା ଆପଣଙ୍କର କେଉଁଠି ଅଛି, ବରହମପୁରରେ ଅଛି, ସେଟା ଆପଣଙ୍କର ଓଡ଼ିଶାର ଫାର୍ଷ୍ଟ ସିନେମା ହଲ୍। ଏବେ ଆଚିଭମେଣ୍ଟ ଟପିକକୁ କଭର କରିବା, ତ ଦେଖନ୍ତୁ ଫାର୍ଷ୍ଟର ଆଚିଭମେଣ୍ଟ କିଏ କ'ଣ ଆୱାର୍ଡ ପାଇଥିଲେ ତା ବିଷୟରେ ଦେଖିବା। ସେ କହୁଛି ଫାର୍ଷ୍ଟ ଭାରତରତ୍ନ ଆୱାର୍ଡ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଭାରତରତ୍ନ ଆୱାର୍ଡ କିଏ ପାଇଥିଲେ, ଓଡ଼ିଶାର ପ୍ରଥମ ଭାରତରତ୍ନ ଆୱାର୍ଡ କିଏ ପାଇଥିଲେ, ତ ରାଇଟ୍ ଆନ୍ସର ହେଲା କ'ଣ, ଭିଭିଗିରି ଓକେ। ସେ ଆମ ପ୍ରେସିଡେଣ୍ଟ ବି ଥିଲେ, ଦେଖନ୍ତୁ ଏ ଯେଉଁ ଭିଭିଗିରି ଯିଏ ରହିଲେ ସେ ଆମର ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏକି ଆପଣଙ୍କର କ'ଣ ପାଇଛନ୍ତି, ଭାରତରତ୍ନ ପାଇଛନ୍ତି, ତାଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଯାଏ ଓଡ଼ିଶାରୁ ଭାରତରତ୍ନ ପାଇନାହାନ୍ତି। ତ ମନେ ରଖନ୍ତୁ କ'ଣ, ଓଡ଼ିଶାର ଫାର୍ଷ୍ଟ ଭାରତରତ୍ନ ଆୱାର୍ଡ କିଏ, ଭିଭିଗିରି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ କହୁଛି ଫାର୍ଷ୍ଟ ଓଡ଼ିଆ ପଦ୍ମବିଭୂଷଣ ଆୱାର୍ଡ, ଦେଖନ୍ତୁ ଆପଣ ଜାଣିଥିବେ ପଦ୍ମ ଆୱାର୍ଡ ଆପଣଙ୍କର କ'ଣ କ'ଣ ଅଛି, ଫାର୍ଷ୍ଟ ହେଲା ପଦ୍ମବିଭୂଷଣ, ପଦ୍ମଭୂଷଣ, ତାପରେ ହେଲା ପଦ୍ମଶ୍ରୀ। ତ ଦେଖନ୍ତୁ ଫାର୍ଷ୍ଟ ସବୁଠୁ ଯେଉଁ ପଦ୍ମ ଆୱାର୍ଡ ସେଟା ହେଲା ଆପଣଙ୍କର ପଦ୍ମବିଭୂଷଣ, ପଦ୍ମବିଭୂଷଣ କିଏ ପାଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ, ଯେ ହେଲା ଆପଣଙ୍କର ଶ୍ରୀ ଗୁରୁ କେଳୁଚରଣ ମହାପାତ୍ର ଓକେ। ଗୁରୁ କେଳୁଚରଣ ମହାପାତ୍ର ଆପଣ ସମସ୍ତେ ଜାଣିଥିବେ ଯିଏକି ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ। ତାପରେ ହେଲା କି ଫାର୍ଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ, ପଦ୍ମବିଭୂଷଣ ପରେ ଆପଣଙ୍କର କ'ଣ ଆସୁଛି, ପଦ୍ମଭୂଷଣ, କି କହୁଛି କି ପଦ୍ମଭୂଷଣ ଆୱାର୍ଡ କିଏ ପାଇଛନ୍ତି, ତ ତା ରାଇଟ୍ ଆନ୍ସର କ'ଣ ହେଲା, ମହାଦେବ ଆୟର ଗଣପତି, ମହାଦେବ ଆୟର ଗଣପତି, ସେ ହେଲେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଆପଣଙ୍କର କ'ଣ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି। ଆପଣଙ୍କୁ କିଛି ଜାଗାରେ ନେଟ୍ରେ ଆପଣଙ୍କୁ ଆଜ୍ ବଦଳରେ କିଛି ଡିଫରେଣ୍ଟ ନେମ୍ ଦେଖିବାକୁ ମିଳିଥାଇପାରେ, ବଟ୍ ସେଟା ରଙ୍ଗ ଆନ୍ସର। ଆପଣ ଯଦି ପଦ୍ମ ଆୱାର୍ଡର ଯେଉଁ ଅଫିସିଆଲ ୱେବସାଇଟ୍କୁ ଯିବେ ସେଠି ଆପଣଙ୍କର ମହାଦେବ ଆୟର ଗଣପତିଙ୍କର ନେମ୍ ପାଇବେ ଓକେ। ତ ନେକ୍ସଟ କହୁଛି କି ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ, ତ ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ ଯେଉଁଟା ଆପଣଙ୍କର ଥାର୍ଡ ପଦ୍ମ ଆୱାର୍ଡ, ସେଟା କିଏ ପାଇଛନ୍ତି, ଲକ୍ଷ୍ମୀ ନାରାୟଣ ସାହୁ, ଲକ୍ଷ୍ମୀ ନାରାୟଣ ସାହୁ ଏଜୁକେସନ୍ ପାଇଁ ଆପଣଙ୍କର ସେ କ'ଣ ପାଇଛନ୍ତି, ଫାର୍ଷ୍ଟ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ଓକେ। ବେଲା ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ, ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ କିଏ ପାଇଛନ୍ତି, ଓଡ଼ିଆ ଜ୍ଞାନପୀଠ ଆୱାର୍ଡ ଯେହେଲେ କି ଆପଣଙ୍କର ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ଆପଣଙ୍କର ଓଡ଼ିଶାରୁ ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ତରଫ ଓଡ଼ିଶା ପାଇଁ କ'ଣ ପାଇଥିଲେ, ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ନେକ୍ସଟ ସ୍ଲାଇଡ୍କୁ ଯିବା, ସେ କହୁଛି ଫାର୍ଷ୍ଟ ଅର୍ଜୁନ ଆୱାର୍ଡ ସ୍ପୋର୍ଟସ୍ ପାଇଁ ଦିଆଯାଏ, ଆପଣ ସମସ୍ତେ ଜାଣିଥିବେ ଫାର୍ଷ୍ଟ ଅର୍ଜୁନ ଆୱାର୍ଡ କିଏ ଥିଲେ ଓଡ଼ିଶାର, ସେ ହେଲେ ମିନତୀ ମହାପାତ୍ର, ମିନତୀ ମହାପାତ୍ର ଆପଣଙ୍କର ଓଡ଼ିଶାର ଫାର୍ଷ୍ଟ ଅର୍ଜୁନ ଆୱାର୍ଡ ପାଇଥିଲେ।
ଫାଷ୍ଟ ନେକ୍ସଟ କହୁଛି ସେ କହୁଛି ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ଆପଣ ସମସ୍ତେ ଜାଣିଥିବେ ସମସ୍ତେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ନ୍ତି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି ଇଣ୍ଡିଆରେ ଅଛି ନା ନେପାଳରେ ଅଛି ନା ଚାଇନାରେ ଅଛି ଆପଣ କୁହନ୍ତୁ ତ ଏବେ କହୁଛି କି ଫାଷ୍ଟ ଏଭରେଷ୍ଟ ମାଉଣ୍ଟେନର କିଏ ଥିଲେ ଓଡ଼ିଶାରୁ ଯିଏକି ହେଲେ ଆପଣଙ୍କର ଚେତନା ସାହୁ ଚେତନା ସାହୁ ଆପଣଙ୍କର ଓଡ଼ିଶାର ଫାଷ୍ଟ ଏଭରେଷ୍ଟ ମାଉଣ୍ଟେନର ନେକ୍ସଟ କହୁଛି କି ଫାଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ଓକେ କ୍ରିକେଟ ସମସ୍ତଙ୍କର ପ୍ରିୟ ଥିବ ଏବେ କୁହନ୍ତୁ କି ଓଡ଼ିଶାର ପ୍ରଥମ କ୍ରିକେଟର କିଏ ଥିଲେ ଯିଏକି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ତ ସିଏ ହେଲେ କିଏ ଦେବାଶିଷ ମହାନ୍ତି ଓକେ ତା ଛଡ଼ା ଆଉ କିଏ ଖେଳିଛନ୍ତି ଆପଣ ସମସ୍ତେ ଜାଣିଥିବେ ପ୍ରଜ୍ଞାନ ଓଝା ଖେଳିଛନ୍ତି ଆଣ୍ଡ ଶିବ ସୁନ୍ଦର ଦାସ ବି ଖେଳିଛନ୍ତି ଏବେ ନେକ୍ସଟ କହୁଛି କି ଫାଷ୍ଟ ଓଡ଼ିଆ ଇନ୍ ଅଲମ୍ପିକ୍ସ ଓଡ଼ିଶାକୁ ଓଡ଼ିଶା ତରଫରୁ କିଏ ଫାଷ୍ଟ ଟାଇମ୍ ପାଇଁ ଅଲମ୍ପିକ୍ସ ଯାଇଥିଲେ ତ ରାଇଟ୍ ଆନ୍ସର କ'ଣ ଦିଲୀପ ତିର୍କୀ ଦେଖନ୍ତୁ ଦିଲୀପ ତିର୍କୀ ଯିଏ ଆପଣ ସମସ୍ତେ ଜାଣିଥିବେ ସେ ହକି ସହିତ ଆସୋସିଏଟେଡ୍ ଅଛନ୍ତି ହକି ସ୍ପୋର୍ଟ ସହିତ ସେ ଆସୋସିଏଟେଡ୍ ଅଛନ୍ତି ଆଣ୍ଡ ସେ ହକି ଆମର ଯେଉଁ ଇଣ୍ଡିଆନ ନ୍ୟାସନାଲ ହକି ଟିମ୍ ଥିଲା ତାକୁ ବି ରିପ୍ରେଜେଣ୍ଟ କରିଛନ୍ତି ତାର କ୍ୟାପଟେନ୍ ଭାବରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି ଓକେ ନେକ୍ସଟ ସ୍ଲାଇଡ୍ ଆପଣଙ୍କର ହେଲା ଏଷ୍ଟାବ୍ଲିଶମେଣ୍ଟ ଓକେ ଦେଖନ୍ତୁ କେଉଁଟା କ'ଣ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ତାକୁ ଏବେ ଦେଖିବା କି ଫାଷ୍ଟ କଲେଜ କହୁଛି ଓଡ଼ିଶାର ଫାଷ୍ଟ କଲେଜ କେଉଁଟା ରେଭେନ୍ସା କଲେଜ ଓକେ ଓଡ଼ିଶାର ଫାଷ୍ଟ କଲେଜ କେଉଁଟା ରାଭେନ୍ସା ଓ ରେଭେନ୍ସା କଲେଜ ଯେଉଁଟା ଆପଣଙ୍କର କେଉଁଠି ଅଛି କଟକରେ ଅଛି ତାପରେ କହୁଛି ଫାଷ୍ଟ ମେଡିକାଲ କଲେଜ ଫାଷ୍ଟ ଆପଣଙ୍କର ଇନିସିଆଲି ଜଷ୍ଟ ପଚାରିଥିଲା ଫାଷ୍ଟ କଲେଜ ବଟ୍ ପଚାରୁଛି କ'ଣ ଫାଷ୍ଟ ମେଡିକାଲ କଲେଜ ଦେଖନ୍ତୁ ମେଡିକାଲ କଲେଜ ଯେଉଁଟା ଆପଣଙ୍କର ହେଲା ଏସ୍ସିବି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏସ୍ସିବି ସମସ୍ତେ ଶୁଣିଥିବେ କଟକ ବଡ଼ ମେଡିକାଲ ସମସ୍ତେ ଶୁଣିଥିବେ ଏସ୍ସିବି ମେଡିକାଲ କଲେଜ କଟକ ଓକେ ଫାଷ୍ଟ ଇଞ୍ଜିନିୟରିଂ କଲେଜ ସେ କହୁଛି ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ କଲେଜ କେଉଁଟା ଫାଷ୍ଟ ଇଞ୍ଜିନିୟରିଂ କଲେଜ ହେଲା ଆପଣଙ୍କର ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା ଓକେ ଯେଉଁଟା ଆପଣ ଜାଣିଥିବେ ବୁର୍ଲା ଇଞ୍ଜିନିୟରିଂ କଲେଜ ବି ଆପଣ ଶୁଣିଥିବେ ଓକେ ତାପରେ କହୁଛି ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଏଠି ଫାଷ୍ଟ ଗଭର୍ଣ୍ଣମେଣ୍ଟ ଏଟା ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଏବେ ପଚାରୁଛି କି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଦେଖନ୍ତୁ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ହେଲା ଓଇସି ଓଡ଼ିଶା ଇଞ୍ଜିନିୟରିଂ କଲେଜ ଓଇସି ବିବିଏସ୍ଆର୍ ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ଅଛି ତାପରେ କହୁଛି ଫାଷ୍ଟ ରିଭର୍ ଡ୍ୟାମ୍ ସମସ୍ତେ ଜାଣିଥିବେ ଫାଷ୍ଟ ରିଭର୍ ଡ୍ୟାମ୍ ଆମର ଓଡ଼ିଶାର କେଉଁଟା ଓବିଏସ୍ଲି ହୀରାକୁଦ ହୀରାକୁଦ ଆମର ଆପଣଙ୍କର କେଉଁ ରିଭର୍ରେ ଅଛି ମହାନଦୀ ରିଭର୍ରେ ଅଛି କେଉଁଠି ସମ୍ବଲପୁରରେ ଅଛି ତ ହୀରାକୁଦ ଡ୍ୟାମ୍ ଆପଣଙ୍କର କେବେ ହେଲା 1947 ଷ୍ଟାର୍ଟ ହେଇଥିଲା କନଷ୍ଟ୍ରକ୍ସନ୍ ଆଣ୍ଡ 1957 ସେଇଟା ଓପନ୍ ହେଇଯାଇଥିଲା ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା ସେ କହୁଛି ଫାଷ୍ଟ ପେପର ଫ୍ୟାକ୍ଟ୍ରି ଅଫ୍ ଓଡ଼ିଶା ଓଡ଼ିଶାର ପ୍ରଥମ ପେପର କାରଖାନା କେଉଁଟା ଓକେ ତ ସେଇଟା ହେଲା ଆପଣଙ୍କର ବ୍ରଜରାଜନଗରରେ ଅଛି ବ୍ରଜରାଜନଗରରେ ଆପଣଙ୍କର ଫାଷ୍ଟ ପେପର ଫ୍ୟାକ୍ଟ୍ରି ହେଇଥିଲା ଆପଣଙ୍କର ଓକେ ତାପରେ କହୁଛି ଫାଷ୍ଟ ଜୁଟ୍ ମିଲ୍ ଫାଷ୍ଟ ଝୋଟ କାରଖାନା କେଉଁଠି ହେଇଥିଲା କୋଣାର୍କ ଜୁଟ୍ ମିଲ୍ କୋଣାର୍କ ଜୁଟ୍ ମିଲ୍ ହେଲା ଆପଣଙ୍କର ଓଡ଼ିଶାର ଫାଷ୍ଟ ଆପଣଙ୍କର ଜୁଟ୍ ମିଲ୍ ତାପରେ କହୁଛି ଫାଷ୍ଟ ଟେଲିଭିଜନ ସେଣ୍ଟର ଫାଷ୍ଟ ଟେଲିଭିଜନ ସେଣ୍ଟର ହେଲା ଆପଣଙ୍କର ଦୂରଦର୍ଶନ ସମ୍ବଲପୁରରେ ଓକେ ଏବେ ନେକ୍ସଟ ସ୍ଲାଇଡ୍କୁ ମୁଭ୍ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ପଚାରିକି ପ୍ରଥମ ମହିଳା କିଏ ଓଡ଼ିଶାର ପ୍ରଥମ ମହିଳା କିଏ କେଉଁ ଫିଲ୍ଡରେ ତ ଦେଖନ୍ତୁ ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ଯେଉଁଟା ଆମେ ଅଲରେଡି ଚର୍ଚ୍ଚା କରିସାରିଛନ୍ତି ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ହେଲା ଆପଣଙ୍କର ନନ୍ଦିନୀ ଶତପଥୀ ଓକେ ନେକ୍ସଟ ହେଲା କି ଫାଷ୍ଟ ଓମେନ୍ କମିଶନର ପୋଲିସ କମିଶନର ଫାଷ୍ଟ ଓମେନ୍ କମିଶନର କିଏ ରାନୁ ମିଶ୍ର ଓକେ ଫାଷ୍ଟ କମିଶନର କିଏ ରାନୁ ମିଶ୍ର ତାପରେ କହୁଛି ଫାଷ୍ଟ ଓମେନ୍ ଆଇପିଏସ୍ ଅଫିସର ଓକେ ଫାଷ୍ଟ ଓମେନ୍ ଆଇପିଏସ୍ ଅଫିସର ସେ ହେଲେ କିଏ ସୌମ୍ୟା ମିଶ୍ର ଫାଷ୍ଟ ଓମେନ୍ ଆଇପିଏସ୍ ଅଫିସର କିଏ ସିଏ ହେଲେ ସୌମ୍ୟା ମିଶ୍ର ଫାଷ୍ଟ ଓମେନ୍ ଆଇଏଏସ୍ ଓକେ ଏବେ କହୁଛି ଫାଷ୍ଟ ଓମେନ୍ ଆଇଏଏସ୍ ପ୍ରଥମ ମହିଳା ଆଇଏଏସ୍ କିଏ ପାଇଥିଲେ ସେ ହେଲେ ପ୍ରଜ୍ଞା ପରମିତା ଦାସ ନେକ୍ସଟ ହେଲା କି ଫାଷ୍ଟ ଓମେନ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଫାଷ୍ଟ ଓମେନ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ସେ ହେଲେ କିଏ ଅମିୟା କୁମାରୀ ପାଢ଼ୀ ସେ ହେଲା ଆମ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଜ୍ ଓକେ ନେକ୍ସଟ ସ୍ଲାଇଡ୍ ସେ କହୁଛି ଫାଷ୍ଟ ଓମେନ୍ ପାଇଲଟ୍ ଅଫ୍ ଓଡ଼ିଶା ଓଡ଼ିଶାର ପ୍ରଥମ ମହିଳା ପାଇଲଟ୍ କିଏ ତ ସେ ହେଲେ କିଏ ଗିରିବାଳା ମହାନ୍ତି ହେଲେ ଆମ ଓଡ଼ିଶାର ପ୍ରଥମ ମହିଳା ପାଇଲଟ୍ ନେକ୍ସଟ କହୁଛି କି ଫାଷ୍ଟ ଓମେନ୍ ଏମ୍ଏଲ୍ଏ ଅଫ୍ ଓଡ଼ିଶା ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ସେ କିଏ ସେ ଥିଲେ ସାରଳା ଦେବୀ ସେ କିଏ ଥିଲେ ସାରଳା ଦେବୀ ନେକ୍ସଟ ହେଲା କି ଆପଣଙ୍କର କ'ଣ ଫାଷ୍ଟ ଓମେନ୍ ପୋଏଟ୍ ଅଫ୍ ଓଡ଼ିଶା ଓଡ଼ିଶାର ପ୍ରଥମ ମହିଳା କବି କିଏ ଥିଲେ ସେ ହେଲେ କିଏ ସୁଲକ୍ଷଣା ଦେବୀ କିଏ ଥିଲେ ସେ ସୁଲକ୍ଷଣା ଦେବୀ ନେକ୍ସଟ କହୁଛି କି ଫାଷ୍ଟ ଓମେନ୍ ଅଥର୍ ଟୁ ରିସିଭ୍ ସାହିତ୍ୟ ଏକାଡେମୀ ଆୱାର୍ଡ ସାହିତ୍ୟ ଏକାଡେମୀ ଆୱାର୍ଡ କେଉଁ ମହିଳା ଓଡ଼ିଶାରୁ ପ୍ରଥମ ଥର ପାଇଁ ପାଇଥିଲେ ତ ତାର ରାଇଟ୍ ଆନ୍ସର କ'ଣ ତା ରାଇଟ୍ ଆନ୍ସର ହେଲା କ'ଣ ବୀଣାପାଣି ମହାନ୍ତି ଯିଏକି ପ୍ରଥମ ମହିଳା ଭାବରେ ଓଡ଼ିଶା ପାଇଁ କ'ଣ ଅର୍ଜନ କରିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ ଅର୍ଜନ କରିଥିଲେ ଓକେ ନେକ୍ସଟ କହୁଛି କି ଫାଷ୍ଟ ଓମେନ୍ ବ୍ୟାରିଷ୍ଟର ଅଫ୍ ଓଡ଼ିଶା ଓଡ଼ିଶାର ପ୍ରଥମ ବ୍ୟାରିଷ୍ଟର କିଏ ମହିଳା ବ୍ୟାରିଷ୍ଟର ତ ସିଏ ହେଲେ କି ଉର୍ମିଳା ରାୟ ହେଲେ ଓଡ଼ିଶାର ପ୍ରଥମ ମହିଳା ବ୍ୟାରିଷ୍ଟର ଓକେ ବେ ନେକ୍ସଟ ସ୍ଲାଇଡ୍ ମିସ୍ଲାନିୟସ୍ କିଛି ଅଛି ଦେଖନ୍ତୁ ଏବେ ସେ କହୁଛି ଫାଷ୍ଟ ଏୟାର ମାର୍ଶାଲ ଯେଉଁଟା ଆପଣଙ୍କର ଏୟାରପୋର୍ଟରେ ଗୋଟେ ହାଇ ରାଙ୍କର ପଦବୀ ସେ କହୁଛି ଫାଷ୍ଟ ଏୟାର ମାର୍ଶାଲ କିଏ ଥିଲେ ସେ ହେଲେ ଆପଣଙ୍କର ସରୋଜ ଜେନା ଆପଣଙ୍କର ଓଡ଼ିଶାର କ'ଣ ଓଡ଼ିଶା ତରଫରୁ ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ ଏୟାରପୋର୍ଟର କ'ଣ ହେଇଥିଲେ ଫାଷ୍ଟ ଏୟାର ମାର୍ଶାଲ ହେଇଥିଲେ ତାପରେ କହୁଛି ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ ଓକେ ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ ଲଲିତେନ୍ଦୁ ମାନସିଂ ଓକେ ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସଡର ଏଇଟା ଆମେ ଅଲରେଡି ଚର୍ଚ୍ଚା କରିଛନ୍ତି କି ଓଡ଼ିଶାର ପ୍ରଥମ ଆମ୍ବାସଡର କିଏ ଥିଲେ ଲଲିତେନ୍ଦୁ ମାନସିଂ ବି ଥିଲେ ତାପରେ ନେକ୍ସଟ କହୁଛି କି ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଫାଷ୍ଟ ଡିଏମ୍ କିଏ ଥିଲେ କଲେକ୍ଟର କିଏ ଥିଲେ ଯତୀନ୍ଦ୍ରନାଥ ମହାନ୍ତି ଓଡ଼ିଶାର ପ୍ରଥମ କଲେକ୍ଟର ଫାଷ୍ଟ ଓଡ଼ିଆ ଆଇସିଏସ୍ ଅଫିସର ସେ ହେଲେ କିଏ ନୀଳମଣି ସେନାପତି ଆପଣଙ୍କର ଥିଲେ କ'ଣ ଓଡ଼ିଶାର ଫାଷ୍ଟ ଆଇସିଏସ୍ ଅଫିସର
ଆଶା କରୁଛି ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଇପାରିଥିବି ଆଣ୍ଡ ଆଶା କରୁଛି ଏଇ ଯେଉଁ ଯେତିକି ମୁଁ ଆପଣଙ୍କୁ କହିଲି ତା ବାହାରୁ ମେବି ଆଉ ବେଶୀ କିଛି କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମ୍ରେ ଆସିବା ଭଳି ଲାଗୁନାହିଁ ବାସ୍ ବାକି ଆଉ କିଛି ଏତିକି ଇମ୍ପୋର୍ଟାଣ୍ଟ ନାହିଁ ଯଦି ଆପଣଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି ତାହେଲେ ନିଶ୍ଚୟ ଭାବରେ ଆପଣଙ୍କ ମତାମତ ସେୟାର କରନ୍ତୁ କମେଣ୍ଟ ସେକ୍ସନ୍ରେ ଭିଡ଼ିଓ ଆପଣ ଦେଖିବାର ବହୁତ